ନମସ୍କାର ସାଙ୍ଗମାନେ, କୁଡ଼ି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ଦହି ପୋଟଳର କୋରମା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୋଟଳ କୋରମା ପାଇଁ ଆବଶ୍ୟକ ସାମଗ୍ରୀ ସବୁ। ଏଠି ମୁଁ 500 ଗ୍ରାମର କଷି ପୋଟଳର ଉପର ଚୋପାକୁ ବାହାର କରି ମଝିରୁ ଏମିତି ଅଳ୍ପ କାଟିଛି। ଏବେ ଗୋଟିଏ ପ୍ୟାନ୍ରେ ଅଳ୍ପ ତେଲ ଗରମ କରି ତା ଦେହରେ ସବୁ ପୋଟଳକୁ ପକାଇ ଭଲ ଭାବରେ ଗୋଳେଇ ଏମିତି ଭାଜିଲି ଏବଂ ଘୋଡ଼ଣୀ ଦେଇ ତାକୁ କିଛି ସମୟ ସିଝିବାକୁ ଛାଡ଼ିଲି। ଏବେ ପୋଟଳ ସବୁ ଭାଜି ହେଇଗଲେ, ଏମିତି ଭାଜି ହେଇଗଲେ ତାକୁ ଗୋଟିଏ ପ୍ୟାନ୍କୁ ଏମିତି କାଢ଼ି ନେବେ। ସବୁ ପୋଟଳକୁ ଏମିତି କାଢ଼ି ନେବେ ଏବଂ ସେମ୍ ତେଲରେ ଆଳୁ ସବୁକୁ ଭଲ ଭାବରେ ଗୋଳେଇ ତାକୁ ଘୋଡ଼ଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିବେ। ଆମେ ଅଧଘଣ୍ଟା ଧରି ଭିଜେଇକି ରଖିଥିବା କାଜୁ ଏବଂ ମଗଜକୁ ଭଲ ଭାବରେ ଗ୍ରାଇଣ୍ଡ କରି ତାକୁ ଗୋଟେ ବାଉଲକୁ ଏମିତି କାଢ଼ି ନେବା। ଆଳୁ ସବୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ସେମ୍ ବାଉଲକୁ ସବୁ କାଢ଼ି ନେବା। ଏବେ ପୋଟଳ ଓ ଆଳୁରେ ମୁଁ ଗୋଟେ ବାଉଲର ଦହି, କାଜୁ ମଗଜର ପେଷ୍ଟ, କିଛି ଲୁଣ, ଚିଲି ପାଉଡ଼ର, ଗରମ ମସଲାର ପାଉଡ଼ର ପକେଇ ଏସବୁକୁ ଭଲ ଭାବରେ ଗୋଳେଇ ଘୋଡ଼ଣୀ ଦେଇ 15 ମିନିଟ୍ ମ୍ୟାରିନେଟ୍ କରି ଛାଡ଼ିବେ। ଏବେ ସେମ୍ ପ୍ୟାନ୍ରେ କାଟିକି ରଖିଥିବା କଞ୍ଚା ଲଙ୍କା, ଗ୍ରେଟ୍ କରି ରଖିଥିବା ଅଦା, କ୍ୟାପ୍ସିକମ୍କୁ ପକାଇ କିଛି ସମୟ ଭାଜିବା ପରେ 2ଟା ବଡ଼ ସାଇଜ୍ର ଟମାଟୋକୁ କାଟି ପକାଇବେ। 2ଟି ତେଜପତ୍ର ପକାଇ ତାକୁ ଭଲ ଭାବରେ ଗୋଳେଇବେ। କିଛି ହଳଦୀ ଗୁଣ୍ଡ ପକାଇବେ ଏବଂ କିଛି କରି ପାଉଡ଼ର ପକାଇ ତାକୁ ଭଲ ଭାବରେ କଷିବାକୁ ଛାଡ଼ିବେ। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ପୋଟଳ ଆଳୁକୁ ପକାଇବେ। ଭଲ ଭାବରେ ଗୋଳେଇ ତାକୁ 4ରୁ 5 ମିନିଟ୍ ଭଲ ଭାବରେ କଷିବେ। ଏମିତି ହାଇ ଫ୍ଲେମ୍ରେ ରଖି ତାକୁ ଭଲ ଭାବରେ କଷିବେ ଏବଂ ମଝିରେ ମଝିରେ ଏମିତି ଘୋଡ଼ଣୀ ଦେଇ ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଷିବେ। ଆଳୁ ପୋଟଳ ଭଲ ଭାବରେ କଷି ହୋଇଗଲେ ତାର କଲର୍ ବି ଚେଞ୍ଜ ହେଇଯିବ ଏବଂ ଆଳୁ ପୋଟଳ ମସଲାରୁ ସବୁ ତେଲ ଉପରକୁ ବାହାରି ଆସିବ। ଦେଖନ୍ତୁ ଏଠି ଆଳୁ ପୋଟଳ ମସଲାରୁ କେମିତି ତେଲ ସବୁ ଉପରକୁ ଆସିଯାଇଛି ଏବଂ ଏଥିରେ କିଛି ଉଷୁମ ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିବେ। ତରକାରୀ ଫୁଟି ସାରିଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ।